ସାବିତ୍ରୀ ବ୍ରତ ଓଡ଼ିଆ ନାରୀମାନଙ୍କ ପାଇଁ ଏକ ପବିତ୍ର ବ୍ରତ ଅଟେ। ଏହି ବ୍ରତ ଦାମ୍ପତ୍ୟ ପ୍ରେମର ପ୍ରତୀକ ଭାବରେ ପାଳିତ ହୁଏ। ଏହି ଦିନ ନାରୀମାନେ ତାଙ୍କ ସ୍ୱାମୀର ଦୀର୍ଘ ଆୟୁ ଓ ସୁଖ ଶାନ୍ତି ପାଇଁ ଉପବାସ କରନ୍ତି। ପୁରାଣ ଅନୁଯାୟୀ ସତ୍ୟବାନଙ୍କର ଆୟୁ ବହୁତ କମ୍ ଥିଲା, ତଥାପି ସାବିତ୍ରୀ ତାଙ୍କୁ ବିବାହ କରିଲେ ଏବଂ ନିଷ୍ଠାରେ ତାଙ୍କ ସ୍ୱାମୀଙ୍କର ସେବା କରିଲେ। ଦୁଇଜଣ ତପସ୍ୱୀ ଭାବରେ ସୁଖମୟ ଦାମ୍ପତ୍ୟ ଜୀବନ ବିତାଇଲେ। ସତ୍ୟବାନଙ୍କର ମୃତ୍ୟୁ ପରେ ଯମ ଧର୍ମରାଜ ସତ୍ୟବାନଙ୍କ ଆତ୍ମାକୁ ନେବାକୁ ଆସିଲେ। ସାବିତ୍ରୀ ତାଙ୍କ ପଛରେ ଚାଲି ଚାଲି ତାଙ୍କୁ ଧର୍ମ, ଭକ୍ତି ଏବଂ ନିଷ୍ଠା ବିଷୟରେ କହିଲେ। ଯମରାଜ ତାଙ୍କ ଜ୍ଞାନ ଓ ନିଷ୍ଠାରେ ପ୍ରଭାବିତ ହୋଇଗଲେ ଏବଂ ସତ୍ୟବାନଙ୍କର ଜୀବନ ଫେରାଇ ଦେଲେ। ଏହି ବ୍ରତ ଓଡ଼ିଶାରେ ହିଁ ବିଶେଷ ଭାବରେ ପାଳନ କରାଯାଏ। ସକାଳ ହେଲେ ବ୍ରତୀ ନାରୀମାନେ ଶୁଦ୍ଧ ଜଳରେ ନିମ୍ବପତ୍ର ଦ୍ୱାରା ସ୍ନାନ କରି ଶୁଦ୍ଧ ଓ ପବିତ୍ର ହୁଅନ୍ତି। ଶୁଦ୍ଧ ବସ୍ତ୍ର ଧାରଣ କରି ମନ, ବଚନ, କାୟା ସଂଯମ ରଖନ୍ତି। ତାପରେ ସେମାନେ ବ୍ରତ ମଣ୍ଡପ ପ୍ରସ୍ତୁତ କରନ୍ତି, ଯାହାକି ବଟବୃକ୍ଷ ତଳରେ ବା ଘରେ ପବିତ୍ର ସ୍ଥାନରେ ହୋଇଥାଏ। ମଣ୍ଡପରେ ସାବିତ୍ରୀ, ସତ୍ୟବାନ ଓ ଯମରାଜଙ୍କ ପ୍ରତୀକ ରଖାଯାଏ। ବସ୍ତୁ ସାମଗ୍ରୀ ମଧ୍ୟରେ ଥାଏ ମୁଞ୍ଜ, ଫଳ, ମୂଳ, ଧୂପ, ଦୀପ, ଗାଣ୍ଠି, ନୂଆ ଧାନ ଏବଂ ମୂଳିପତ୍ର ପୁଟୁଳି। ସମୟ ହେଲେ ବ୍ରତୀ ମହିଳା ବଟବୃକ୍ଷ ପୂଜା କରନ୍ତି। ଏହାପରେ ବ୍ରତୀମାନେ ବ୍ରତ କଥା ଶ୍ରବଣ କରନ୍ତି। ବ୍ରତୀମାନେ ବସି ସାବିତ୍ରୀଙ୍କର ଅଦ୍ଭୁତ ଦୃଢ଼ ଭକ୍ତି, ସ୍ନେହ ଓ ସ୍ୱାମୀ ପ୍ରତି ନିଷ୍ଠାର କଥା ଶୁଣନ୍ତି। ପୂଜା ଶେଷରେ ବ୍ରତୀମାନେ ସ୍ୱାମୀଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତି। ପରେ ମୁଞ୍ଜ, ଫଳ, ମିଠା, ଜଳ ଦ୍ୱାରା ପ୍ରସାଦ ବଣ୍ଟନ କରାଯାଏ। ଏହିପରି ଭାବରେ ଜଣେ ସଧବା ନାରୀ ତାଙ୍କର ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ପ୍ରେମ, ନିଷ୍ଠା ଓ ଧର୍ମ ପାଳନ ଦ୍ୱାରା ଏହି ବ୍ରତକୁ ସୁଚାରୁ ରୂପେ ପାଳନ କରନ୍ତି। ଧନ୍ୟବାଦ।